हाय हेलो नमस्कार गुड मॉर्निंग शुभ सकाळ। आज ये शीत जदिव ना किंतु काली टिके वर्षा हो जाता पाग टिके काउलिया अच्छे सकाळ हो जाए 6:30 एंड मु उठी जाइए। गोटे कथा सडन मन को आसला जीवन रे मनीष को सबुठ बेसी कष्ट कौन दिए आशा। आम काठू हो कौ जिनस प्रति हो कौन से रिजल्ट प्रति हो जदि आम बेसी किसी आशा रखा से आशाटा आम पूरण न हो तो आमको बेसी कष्ट हो। सो आशाहीन जीवन बंचतु जीवनटा सहज हो खुशी रे कटिज। चलतु आज ब्लॉग को आरंभ करिया। गुड मॉर्निंग जाकी गध शोच केते पर्यंत तो व्यायाम कर दे एक्सरसाइज। आज तोर कुआडे कौन हम आज स्कूल कौन हम एटा टीचर्स डे ओहो हो चलो। आखु रस पिबार सुजोग जिते मिले मुझे छाड़े आखु रस आ पइड एसबू देहपाई बहुत भल। आज जहाँ आखु रस वाला आसी पीदवा टिके। आखु रस पी सारी जीवा ऑफिस रे काम करदवा शूटिंग जेहेतु टिके लेट रे अछि। এটা কি পারা কুমুরি পারা তাক পানি রখছেন এটা কেবেଠୁ ଖୋଲିଲାଣି ଆପଣଙ୍କ ଦୋକାନ? ଆରେ ଏଠି ଅଛନ୍ତି ରେ 25 ଅଛନ୍ତି। सो बाहर ले शूटिंग दुईटा सीन अच्छी सरिकी आशा कर जल्दी सरजिव बोली हाथ में अच्छे आउ थे आखुरस जा कम सार दे आसवा। Yeah, I'm about to fade away, cause every time I wake up I feel like it's Monday. Something's going लो बापो की केयर तमे बे सोइबो खाइसरी हला सुनो खाइसरी के सफिशिएंट रेस्ट लियो ई वीडियोटा करछ त हसला जे देर बाहर कथा तो ठीक देर बाहर न पड़छ प्रोटीन दिन से हो रही प्रोटीन नो ये रहता शुगर दरकार सोइबटा मैंने बोली तो सेटा प्रॉब्लम को ले जाओ मोबाइल लेमु पानी भरी खाइबे ना किसी केमसे हम खाइ दी चेने बड़े खाइ लो उपास पे बसी छी बबली न खाइ पे बसी छी के खाइ दिसलो तो बोल बड़े खाइ नहीं लेंबू धरे के सकाळ बोलले खाइ बोली सांग करे से हिसाब रे खाइ दिनु ना से सीटा बड़े खाइ से जो काम से के तो खाइ रे जरूर नहीं जा सही में पता मो बोलला सरला सरला कि रे तू कोन करछु झाड़ू मारछु ना कोन करछु मोटा चिकड़ा करछु दे तू बाइला पर बेसी हां झड़े देती थिला
अरे टच्चे हलिलो तो कैमरा सीधा पळया खाली खाऊଛ ଶୁଟିଂ ଆସିକି ମୋଟୁ ହେଇଗଲେଣି ବା ଖାଇ ଖାଇ ଆପଣ ତ ଗୋଟିଏ ସିନ୍ ହେଇଛି ଖାଲି ପ୍ରଡକ୍ସନ୍ର ଖାଇ ଖାଇକି ତ ମୋଟା ହେଉଛ ସିନ୍ ଏଟେ ନାହିଁ କ'ଣ କରିବା ସେପଟେ ଡିଓଡି ଏପଟେ ଇଏ କ'ଣ କରିବା କ'ଣ କରିବା ମାନେ ଆମର ବାଜିବ ପୁଣି କେମିତି ସକାଳ 6ଟାରେ ଆସିକି ଡିଓଡିରେ ଟିଆ ମାରି ମାରି ପୁଣି ଏପଟେ ଆସିଲି ତମେ ଡାକିଲ ବୋଲି ଖାଲି ତମେ ଡାକିଲ ବୋଲି ଖାଲି ତମେ ଡାକିଲ ବୋଲି ଆସିଲେ ମୁଁ ପଳେଇଥାନ୍ତି ମୋର କ'ଣ ଅଛି ସେଇଆ ମାନେ ତମେ ଆସିକି ପଳେଇବ ମୋତେ ଭଲ ଲାଗିବ କ'ଣ ସିରିଏଲ୍ଟା କ'ଣ ମୋର ଏକା କେବଳ ତମର ନୁହଁ ଗୋଟେ ବୁଝ ଭଲ ପାଇବା ବୁଝ ସେମିତି ତ ତମେ କ୍ଲୋଜ୍ ହେଇକି ପଳେଇଥାନ୍ତ ଆଉ ବସ ଜଲ୍ଦି ବସ ଏଇଟା ମୁଁ ପଢ଼ି ପାରୁନି ପୁରା ୱାନ୍ ଟେକ୍ ମାରିଦେବି ସିଧା ସରିନି ଏପର୍ଯ୍ୟନ୍ତ ମାନେ ସେ କହିବ ଗଲା ବେଳକୁ ଏହା କହିବ ମତେ ରାତି 10ଟାରେ ଯାଉନ ଘରକୁ ବଇନି ହେଇନି ଦେଖୁଛ ପୁଅ ଝିଅ ସେଟା ଅନେଇଛନ୍ତି ମାମା କୁଆଡ଼େ ଗଲେ ବଇନି ହେଇନି ମୋର ଧୂପ ପଇସା ଉଠିନି ଏପର୍ଯ୍ୟନ୍ତ ମୁଣ୍ଡିଆଟେ ମାରିନି ତମେ ସବୁ ଖାଇଦେଇକି ଶୋଇଥିବ ମୁଁ ଏଠି ଟଙ୍ଗ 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 ମୁଣ୍ଡ ଗଟ ଗଟ ହଉଥିବ ବସିକି ମୁଁ ଶୋଇଲା ବେଳକୁ ଫୋନ୍ କରିବି ଶୋଇଛି ନା ଦୟା କରିକି ନା ଆଉ ଶୋଇଲା ବେଳକୁ ଫୋନ୍ କେଞ୍ଚ କରିବ ମୁଁ ଖାଇଲି ଆଉ କେଞ୍ଚ ନା ବାବା ମୁଁ ଶୋଇଲି ତ ବସିଛ ନା ମୁଁ ଏ କହିବି ସରିନି କାରଣ ବର୍ତ୍ତମାନ ଗଲେଣି ଜୀବନ ପଟା ଲଗେଇବାକୁ ତାପରେ ତମର ହଁ ମୁଁ ଜାଣିଛି ସେ କେଞ୍ଚୁ କେଞ୍ଚୁ ହେଇକି ଆଗରେ କତ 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 ମୁହଁରେ କହିସାରିଲାଣି ସିଏ ହଉ ବସ କ'ଣ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଆମେ କ'ଣ ବଡ଼ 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 ହେଲୁଣି ଯୋଉ ଦିନ ବଡ଼ ହେବି ସେଦିନ କହିବି ଆହୁରି ବଡ଼ ହବ ନା କୋଉଠି ଉପରେ ବାଜିବ ନା କୋଉଠି ଛାତ ଉପରେ ବଡ଼ ହବ ଯୋଉଦିନ ବଡ଼ ଆର୍ଟିଷ୍ଟ ଆଉ କେତେ ବଡ଼ ହବ ସେଇଥିପାଇଁ ପଛରେ ପକେଇ ଦଉଛନ୍ତି ମତେ ସମସ୍ତେ ନା ତମକୁ ଭଲ ପାଉ ଯଦି ତମେ ଚାହୁଁଛନ୍ତି ଆଚ୍ଛା ସମାପା ୟୁନିଟ୍ ରହିଲା ମୁଁ ଭଲ ଆଚ୍ଛା ଲାଗିବ କିଏ ହେଲ ତୁ ଆମେ ସେଥିପାଇଁ ତାକୁ ଟିକେ ଡାକିକି ବସିବା ନା ନା ନା, ଏତେ ଭଲ ପାଉନି ମତେ ଏତେ ଭଲ ପାଇବା ନାହିଁ ତମ ୟୁନିଟ୍ ଭଲ ପାଉଛ ନା ଆଉ ନା ନା ମୋର ଦରକାର ନାହିଁ ମୋର ସବୁ ହାର୍ଟ ବିଟ୍ ଗୁଡ଼ା ପଳେଇଲାଣି ସବୁ ହଉ ଚାଲୁ ଶସ୍ତା ଚାଲୁ ମାଡ଼ି ଚାଲ ମୋର କିନ୍ତୁ ସରିଗଲା 17 ଅପା ବସିଛନ୍ତି ଦୁଃଖ ଲାଗୁଛି ଦେଖିବା ଯେତେ ସମୟ ଟାଇମ୍ ଦେଇପାରିବି ବସିକି ଯିବି ସରିଲା ସୁଟିଂ ଚାଲିଲି ମୋ ଘରକୁ ଆପଣମାନେ ନିହାତି ଖାଇ ପିଇକି ଶୋଇ ସାରିବେଣି କାରଣ ଟାଇମ୍ ହେଲାଣି 11ଟା ରାତି 11ଟା ଆକ୍ଚୁଆଲି ମୋ ଲାଇଫ୍ଟା ଟିକେ ଚେଞ୍ଜ ହେଇଯାଇଥିଲା ମୁଁ ଟାଇମ୍ରେ ଖାଇକି ଟାଇମ୍ରେ ଶୋଉଥିଲି ଏବେ ପୁଣି ଲାଇଫ୍ଟା ଟିକେ ବଦଳି ଯାଇଛି ଆଉ ତେଣୁକରି କ'ଣ କୁହାଯାଏ ଯୁଆଡ଼େ ସମୟ ଯୁଆଡ଼େ ନେବ ସେଇ ହିସାବରେ ଯିବା ଉଚିତ ଆଣ୍ଡ ମୁଁ ସେଇ ହିସାବରେ ଚାଲିଛି ବାକି ଯାହା ହେବ ଦେଖାଯିବ ଆଉ ସୁଟିଂ ବି ଏତେ ଯୁଦ୍ଧକାଳୀନ ଭିତରେ ହେଉଛି ସୋ ଫୁଟେଜ୍ ବି ମୁଁ ସୁଟ୍ କରିପାରୁନି ମୋବାଇଲ ସୋ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ମୁଁ ଯେତେବେଳେ ଫେରିଲେ ବି ଏମାନେ ଅନେଇକି ଥାଆନ୍ତି ମୋ ଗାଡ଼ି ଆସିଲା ମାତ୍ରେ ପଛେ ପଛେ ଆସନ୍ତି ଆଉ ଆଶାରେ ଥାଆନ୍ତି କିଛି ଗୋଟେ ଆଣିଥିବ ଖାଇବାକୁ ତ ଆଜି କିଛି ପାଇଲିନି ବିସ୍କୁଟ୍ ଥିଲା ମୋ ପାଖରେ କିନ୍ତୁ ଜେନେରାଲି ଏମାନଙ୍କୁ ଏଇ ବିସ୍କିଟ୍ ଦେବା କଥା ନୁହଁ କାରଣ ୟା ଦେହରେ ସୁଗାର ରହୁଛି ଏମାନଙ୍କ ଭିତରେ କୁଣ୍ଡିଆ ରୋଗ ବା ଚମ ଯେଉଁ ଛାଡ଼ିଯାଏ ସେ ରୋଗ ଦେଖାଯାଏ ସୋ ମୁଁ ଆଜି ଦେଇଦେଉଛି ଭୁଲରେ ବଟ୍ ମ୍ୟାକ୍ସିମମ୍ ଟାଇମ୍ ମୁଁ ବ୍ରେଡ଼୍ ଫ୍ରେଡ଼୍ ଆଣିକି ଦିଏ ଯାଅ ଖାଇଲ ଯାଅ ଶୋଇବ ମୁଁ ବି ଚାଲିଲି ଶୋଇବାକୁ ଆପଣମାନେ ସମସ୍ତେ ଶୁଅନ୍ତୁ